ପିଲାଦିନ ଏ କଥା ପୂଜା ହୁଏ, ଆମ ଘରେ ଏ କଥା ପୂଜା ହୁଏ। ଓଡ଼ିଶାର ପ୍ରତ୍ୟେକ ପରିବାରରେ ଅକ୍ଷିମୁଠି ଅନୁକୂଳ ହୁଏ, ତେଣୁ ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଏଇଟା ଆମ ପାଇଁ ସବୁଠାରୁ ଗୋଟେ ବଡ଼ ସୌଭାଗ୍ୟର କଥା। ଆପଣ ଦେଖିବେ କରୋନା ସତ୍ତ୍ୱେ ବି ଆମର ଆଞ୍ଚଳିକ ସ୍ତରରେ କେବେ ବିଭିନ୍ନ ଗାଁରେ ବିଭିନ୍ନ ଜାଗାରେ ଆମ ଚାଷୀ ହୋଇ କେବେ ଚାଷ କାମ କରିବାକୁ ଅଟକି ଯାଇନାହାନ୍ତି। କରୋନାର କଟକଣାକୁ ମାନିକରି ଆମ ଚାଷୀ ଭାଇ ଚାଷ କାର୍ଯ୍ୟ କରିଛନ୍ତି। ତା ସାଥିରେ ମଧ୍ୟ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି, ଏବଂ ଯେହେତୁ କରୋନା କଟକଣା ହଟିଛି, ଆଜି ରାଜ୍ୟସ୍ତରୀୟ ଆମର ଯେଉଁ କୃଷି ଉତ୍ସବ କୃଷକ ଦିବସ ପାଳନ କରାଯାଏ, ଆଜି ଆମେ ପାଳନ ଆଜି ଦେଖନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାବେଳେ ପୁଣି ସପ୍ତମ କିସ୍ତି କାଳିଆ ଟଙ୍କା ପ୍ରଦାନ କରିବେ। ତା ସହିତ ଅନେକ କୃଷକ କଲ୍ୟାଣ ଯୋଜନାକୁ ଆଜି ମଧ୍ୟ ଲୋକାର୍ପଣ କରିବେ।